ମୁଁ କଥାଟା ନିରଳା ପାଇଲି ତୁ ମୁଁ ଟିକେ କହନ୍ତି କଥାଟା ମୁଁ ନିରଳା ଟିକେ ପାଇଦେବି କଥାଟା ଆରମ୍ଭ କରିଦେବି ସେଟା ସେ କମିନା ଆସିବ ଇଣ୍ଡୋ ଓଡ଼ିଆ ମୁଣ୍ଡ ଟିକେ ଦେବ କୁଆଡ଼େ ହୋଟେଲକୁ ଯାଇଛି ସବୁଦିନ ଡବଲ ଅଣ୍ଡା ଅରୁଆ ଭାତ ଖାଇ ମୁଁ କହିଲି ଆଜି ଦୁଇ ଥର ଡବଲ ଅଣ୍ଡା ଖାଇବୁ ଦୁଇ ଥର ଅରୁଆ ଭାତ ଖାଇବୁ ଯାହା ପଇସା ଖର୍ଚ୍ଚ ନେଇଯା ଯା ଏତେ ଗୋଟେ ଚାନ୍ସ ଆସିଛି ଗୋଟେ ଦିଅ ମୁଁ ତ ତୁମକୁ ଚାନ୍ସ ଦେବାକୁ ରାଜି ହେଲେ ତମେ ତ ଚାନ୍ସ ନେଇପାରୁନା ମୈନା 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 ମୋ କଥା ଟିକେ ଶୁଣ କ'ଣ କହିବାର ଅଛି କହୁନା ମୈନା ଚୁପ୍ ରହିବାକୁ ବାଧ୍ୟ ହଉଛି କାହିଁକି ମୁଁ କଥାଟା ନିରଳା ପାଇଲି ତୁ ମୁଁ ଟିକେ କହନ୍ତି କଥାଟା ମୁଁ ନିରଳା ଟିକେ ପାଇଦେବି କଥାଟା ଆରମ୍ଭ କରିଦେବି ସେଟା ସେ କମିନା ଆସିବ ଇଣ୍ଡୋ ଓଡ଼ିଆ ମୁଣ୍ଡ ଟିକେ ଦେବ କମିନା ଭାବେ କୁଆଡ଼େ ଯାଇଛି କି ଭାଇ ହଁ ସେଦିନ ଦେଖା ହେଲା ପ୍ରଥମ ଦିନ ମୁଁ କ'ଣ କହିଲି ମୁଁ କହିଲି ମାଉସୀ ନମସ୍କାର କର ତମେ ତାଙ୍କୁ ଭାଇ ଡାକୁଛ କ'ଣ ମୁଁ ସୁଇସାଇଡ୍ କରିଦେଲେ ତମ ମନ ଶାନ୍ତି ହବ ନା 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 ମୁଁ ତାକୁ ପକେଟରେ ଟଙ୍କା ଦେଇକି ପଠେଇ ଦେଇଛି ମୁଁ କହିଲି ଯା କୁଆଡ଼େ ହୋଟେଲକୁ ଯାଇଛି ସବୁଦିନ ଡବଲ ଅଣ୍ଡା ଅରୁଆ ଭାତ ଖାଇ ମୁଁ କହିଲି ଆଜି ଦୁଇ ଥର ଡବଲ ଅଣ୍ଡା ଖାଇବୁ ଦୁଇ ଥର ଅରୁଆ ଭାତ ଖାଇବୁ ଯାହା ପଇସା ଖର୍ଚ୍ଚ ନେଇଯା ଯା ଏତେ ଗୋଟେ ଚାନ୍ସ ଆସିଛି ଗୋଟେ ଦିଅ ମୁଁ ତ ତମକୁ ଚାନ୍ସ ଦେବାକୁ ରାଜି ହେଲେ ତମେ ତ ଚାନ୍ସ ନେଇପାରୁନା ମୁଁ କ'ଣ କହିବି ତମେ ଦେବାକୁ ରାଜି ଅଛ ମୁଁ ନେଇପାରୁନି ସେଟା କମିନା ତ ସବୁ ଭଣ୍ଡରୁ କରିଦେଉଛି ଆଉ ସବୁବେଳେ ରାତିରେ ମୋ କବାଟ ଆଗ ପଟ ଦେଇ ପଳେଇବ ଆଉ ମୁଁ ଆସିପାରିବି ମୁଁ କାଲି ଦେଲାକୁ ତା ମନେ ନାହିଁ କବାଟ ଦେଇନି ମୁଁ ଦେଖିଲ ମୋ କବାଟ ବେଖୁ ମେଲା ଅଛି ମୁଁ ସେଠୁ କବାଟ ଖୋଲିକିରି ତମ କବାଟ ପାଖରେ ଆସି ମୋ ଆଙ୍ଗୁଠି ଅଗରେ ତମ କବାଟକୁ ରମ୍ପ ରମ୍ପ କଲି ତମେ ଜାଣିପାରିଲନି ତମେ କାଲି ରାତିରେ ମୁଁ କବାଟକୁ ରମ୍ପ ରମ୍ପ କରୁଥିଲ ଆଉ ମୁଁ ତ ଭାବିଲି ତମ କାଇଁ ଯା କୁକୁରଟା ସେମିତି କରୁଛି ତମ ନିଦ ଯେମିତି ନ ଭାଙ୍ଗିଲା ମୁଁ ସେଠୁ ଆଉ ଉପାୟ ପାଇଲିନି ମୁଁ ସେଠୁ ସେଇ ଆଙ୍ଗୁଠି ଅଗରେ କବାଟକୁ ସ୍ଲୋ ସ୍ଲୋ ଟିପା ଦେଲି ତମ ନିଦ ଭାଙ୍ଗିଲାନି ତମେ କାଲି ରାତିରେ ମୁଁ କବାଟକୁ ସ୍ଲୋ ସ୍ଲୋ ଟିପା ମାରିଥିଲ ମୁଁ ତ ଭାବିଲି ତମ ବିଲେଇଟା ସେମିତି କରୁଛି ମୁଁ କେମିତି ଜାଣିଲି ହଉ ହଉ ହେଲା କାଇଁଚା କୁକୁର ଭାବେ ବିଲେଇ ଭାବେ ଯାବା ହେଉଛି ଗୋଟେ ଚାନ୍ସ ନଥିଲା ଦିନଟା ତମେ ଦିନଟା ଏମିତି କହୁଛ ରାତିରେ ଆଉ ଚାନ୍ସ ନାହିଁ ସଳା ସେ ଆସିକିରି ସଳା କମିନା ନଷ୍ଟ କରିଦେଉଛି ଗୋଟେ ଚାନ୍ସ ପ୍ଲିଜ୍ ମୁଁ କ'ଣ ତମକୁ ଚାନ୍ସ ଦେବି ତମେ ତ ମୋତେ ଜମା ଭଲ ପାଉନ କିଏ କହୁଛି କ'ଣ ଛାତି ଫାଟିଯିବ ତମେ କାଇଁ ମାନେ ଭାବୁଛ ମୁଁ ତମକୁ କେତେ ଥର ପଚାରିଲିଣି ଚିଟ୍ ଫଣ୍ଡ ଏଜିଟ୍ ହେଇ ଲୋକଙ୍କ ଠାରୁ କେତେ ଟଙ୍କା ଆଦାୟ କରିଥିଲ ସବୁ ଟଙ୍କା କ'ଣ ଅଫିସରେ ଦେଇଛ ଆଉ ତମେ ଯେମିତିକା ଚାଲାକ ଲୋକ ନିଶ୍ଚୟ କିଛି ଟଙ୍କା ରଖିଥିବ ରଖିଛ ନା ସତରେ ହନୁମାନ ଠିକ କରିଛ କମ୍ପାନୀ ଯେତେବେଳେ ଦେଖିଲି ଉଭାନ ହେଲା ଭଳିଆ ତ ଅବସ୍ଥା ଆସିଗଲା ତା ଭିତରେ ମୁଁ ଗେଡ଼ା କରିକି ଟଙ୍କା ପାଞ୍ଚ ସାତ ଲକ୍ଷ ମାରିଦେଲି କମ୍ପାନୀ ଟଙ୍କା ନେଇଛି ନେଇଛି ମୋ ପାଖରେ ଟଙ୍କା ଯେ କିଏ ଜାଣିବ ପାଞ୍ଚ ସାତ ଲକ୍ଷ ଏଇ ଏତେ ଟଙ୍କା ତମେ କେଉଁଠି ରଖିଛ ଆଉ ସବୁ କଥା କହିଦେବି ଆଉ ମୁଁ କହିବି ଯେ ମୋତେ ଗୋଟେ ଚାନ୍ସ ଦିଅ ଏ ମୁଁ ତୁମକୁ ଚାନ୍ସ ମାଗୁଛି କାଇଁ ଆଉ ମୁଁ ଜବରଦସ୍ତ ଚାନ୍ସ ଆଦାୟ କରିବି ହୋଟେଲ ବାଲା କଲା ଯାହା ରୋଷେଇ ସରିନି ଘଣ୍ଟାକ ବାଦ ଆସିବ କବିନା ଆଜ୍ଞା ଗୋଟେ ହାର୍ଟଲେସ୍ ପିଲାଟା ରେ ମୁଁ ହାର୍ଟଲେସ୍ ପିଲା ହୃଦୟ ବୋଲି ତୋର କିଛି ନାହିଁ କ'ଣ ମୋର ହୃଦୟ ନାହିଁ ତମେ କାଇଁ କଣ୍ଡିସନ ଫେଲ କଲ କଣ୍ଡିସନ ଆଉ କଣ୍ଡିସନ ଫେଲ ଆମର କଣ୍ଡିସନ କ'ଣ ଥିଲା ଆମର କଣ୍ଡିସନ ମୋ ଆବସେଣ୍ଟରେ ତୁ ଆବସେଣ୍ଟରେ ଆମେ କେହି ମହିନା ସାଙ୍ଗରେ କଥାବାର୍ତ୍ତା ହେବାନି ଆମର କଣ୍ଡିସନ ଏଇଆ ଥିଲା ମୁଁ ଯେମିତି ବାହାରକୁ ଯାଇଛି ତମେ କ'ଣ ମହିନା ମାଉସୀ ପାଖକୁ ଡାକି ଗପସପ ଆରମ୍ଭ କରିଦେଲ ପ୍ରଥମ ତମେ କାଇଁ କଣ୍ଡିସନ ଫେଲ କଲ ନା ମୁଁ କଣ୍ଡିସନ ଫେଲ ମହିନା ମୁଁ କଣ୍ଡିସନ ଫେଲ କରିଛି କୁହ ତମେ ପରା ମୋତେ ଦାବୁଡ଼ିକି ଧରିଥିଲ ମଉସା ସେ କଥା ତମେ କାଇଁ କଣ୍ଡିସନ ଫେଲ କଲ କଣ୍ଡିସନ କ'ଣ ମୁଁ ଆସି ଘର ଭିତରୁ ପଚାରିଲି ଦେଖିଲାକୁ ତମ ମୁହଁଟା ଏମିତି ଫୁଲା ଫୁଲା ଲାଗୁଛି ମୁଁ ଲାଗେ କ'ଣ ଥଣ୍ଡା ଫଣ୍ଡା ହେଇଗଲା କି ଭିତରେ ମୁଣ୍ଡଟାକୁ ଚିପିକି ଟେମ୍ପରେଚର ମାପୁଥିଲି ଏଇଟା ସତ ନା କହ ସତ ମିଛ କହିବିନି ସତ ଏତେ ସତ ମିଛରେ ପରୀକ୍ଷା ମୁଁ ଦେଇପାରିବିନି ତମେ ମଉସା ପୁତ୍ର ଏଠି ବୁଝା ବୁଝାଉ ଥାଅ ମୁଁ ଚାଲିଲି ମଇନା ଏ ମଇନା କହିନା ତୁ କାଇଁ ଏମିତି ହଉଛୁ କାଇଁ କହୁନୁ କ'ଣ ହଉଛୁ ମୋର ଗୋଟେ ଚାନ୍ସ ଆସିଛି ମୋତେ ଚାନ୍ସ ଦେଇଦେବୁ କାଇଁ ଏମିତି ହେଉଛୁ ସତ କଥା କହିବି କ'ଣ ଆଜି ଯାଏଁକେ ମୋତେ କେଉଁଠି ଚାନ୍ସ ମିଳିନଥିଲା ଚାନ୍ସଟା ମୋତେ ଏଇଠି ମିଳିଛି ଏ ଚାନ୍ସଟା ମୋତେ ଛାଡ଼ି ତମେ ଅନ୍ୟ କେଉଁଠି ଚେଷ୍ଟା କରୁନ ଏ ଶୁଣି ତୁ ହାତ ମୁଁ ଧରିଛ ତୁ କଥାରେ ବୁଝୁନୁ କାହିଁକି ତୁ ତୋର ବୟସ ଅଛି ତୁ ଅନ୍ୟ ଜାଗାରେ ଚେଷ୍ଟା କଲେ ପାଇପାରିବୁ ମୁଁ ବୃଦ୍ଧ ବ୍ୟାଚଲର ପ୍ଲିଜ୍ ମୋତେ ଚାନ୍ସଟା ଦେବ ତମେ କ'ଣ ମୋ ହାତ ଧରୁଛ ମୁଁ ତମ ଗୋଡ଼ତଳେ ପଡ଼ୁଛି ଏ ଚାନ୍ସଟା ମୋତେ ଛାଡ଼ିଦେ ତମେ ଅନ୍ୟ କେଉଁଠି ଚେଷ୍ଟା କର ମୁଁ ଗୋଡ଼ତଳେ ପଡ଼ୁଥିଲି ଶଳା ତୁ ପଳା ହେଲା ରିଙ୍ଗ ସମାଳ ହ୍ୟାଲୋ ହ୍ୟାଲୋ କ'ଣ ମଲ ରହା ହେ
ରଙ୍ଗ ନମ୍ବର କିଏ ଫୋନ୍ କରିଦେଲା କି ସେ ଲୋକ ଗୋଟେ ଲୋକ ତୁ କ'ଣ ପାଇବୁ ଗୋଟେ ଲୋକ ନା ଜମାକାରୀ ଫୋନ୍ କରିଦେଲା କେମିତି ଜାଣିଲୁ ଆଉ ଫୋନ୍ ବା ମୁଁ ଜାଣିପାରିଲି ମୁଁ ବିଭିନ୍ନ କାମ ରଖିଛି ତା ଭିତରେ ପୁରା ସେ ପୁରା ମାନେ ସ୍ତ୍ରୀ ଲୋକ ସାଙ୍ଗରେ ମିଶେଇ ଦେଇ ବସ ବଢ଼ିଆ ପ୍ଲାନ୍ କରୁଛ ଆଉ କେତେ ଆଉ ଏମିତି ବେଚିଦିଅ ରଙ୍ଗ ନମ୍ବର କରିଦେ ଠିକ ଅଛ ଠିକ୍ ଅଛ ତମେ ସିନା ଏମିତି କରୁଛ ହେଲେ ମୋବାଇଲ କି ଗରିଆ ବର ଗଣ୍ଡକୁ ପକେଇ ନାଇଁ ମୁଁ ଫୋପାଡ଼ି ପାରିବିନି ମୋର ଅନ୍ୟ କାମ ଅଛି ମୋବାଇଲ ବହୁତ କାମ ଅଛି ଢେର ବେଚିତି ହେଲି ଆଉ ନା ଏ ଆକୁ ଗଣ୍ଡକୁ ନ ପକେଇଲେ ଇଏ ହବନି ଆଚ୍ଛା ମଉସା ଶ୍ୱଶୁରର ସମ୍ପତ୍ତି ମିଳିଲା ଟି ଇରେ ତୁ ତୁ ଆଉ ମୋ ବିଷୟରେ କିଛି ଖବର ରଖିନୁ କିରେ ଆଉ ମୋ ଅବସ୍ଥା ହେଲା ଖରାପ ହେଲା ହେଇଛି କ'ଣ ମୁଁ ଶ୍ୱଶୁରରେ ଗୋଟେ ଘୁଖିଆ କାମ କରିଦେଲି ଶ୍ୱଶୁରରେ କି କାମ ବୁଢ଼ା ଡରେ ଟଙ୍କା ପୁଳାଏ ଗହଣା ଥୁଆ ହେଇଥିଲା ଆଉ ଲୋହ ହେଲା ଉଠେଇଦେଲି ଆଉ ନାଇଁ ବିକୁଛି ତ ବେକ ଛଣ୍ଡାରେ ପୋଲିସ ଧରିଲା ଆଣି ହାଜର କରିଦେଲା ପୁରା ବୁଢ଼ା ଏକଦମ ରାଗିକିରି କୋପ ମାନେ ଘରେ ପୁରେଇ ଦଉନି ତମର ତ ବେଳା ଖରାପ ଆଚ୍ଛା ମଉସା ବୁଡ଼ିଯିବ ତୋ ପଇସା